ଆମେ ଆଜି ଯାଇଥିଲୁ କାମକୁ, ଯୋଉ ବର୍ଷା ପାଗ ହଉଛି, ପାଗ ଯୋଗୁଁ ଆଜି ଆମେ ଫେରିକି ଯାଉଛୁ। ଗଦାବାଡ଼ିରେ ଅଛୁ, ଆମ ପିଲା ଜଣଙ୍କୁ ଅପେକ୍ଷା କରୁଛୁ। ସେ ପିଲା ଆଇଲେ ଆମେ ଡିସିସନ ନବୁ କାମକୁ ଯିବୁ କି ନ ଯିବୁ। ଟିକେ ପାଗ ଆଡ଼େ ଦେଖ, ପାଗ ଆଜି ବହୁତ ଖରାପ ଅଛି। ଆମେ ଟାଇମ ଚେଞ୍ଜ କରିକି 9 ବେଳକୁ କାମକୁ ଯାଉଛୁ। ପାଗ ଏବେ ଠିକ୍ଠାକ୍ ହେଇଯାଇଛି, ଚାଲନ୍ତୁ ଦେଖିବା ଏବେ କାମ ଉପରେ କ'ଣ ହେଉଛି। ଆଉ ଫାଇନାଲି ଆମେ ଆସିକି ଆମ ଜାଗା ଉପରେ ପହଞ୍ଚି ଯାଇଛୁ। ଆଗ ଗୋଡ଼ ପଛକୁ ପକେଇକିରି ଏବେ କାମ ଆରମ୍ଭ କରିବା ଆଉ। କାମ ହେଇଥାନ୍ତା ସବୁ ଜାଣିଲେଣି। ଆମ ଟୋକା ଭାଡ଼ାରେ ଚଢୁଛି ବର୍ତ୍ତମାନ କାମ କରିବ ବୋଲି। ନେଇଯା।